हेलो फ्रेंड, आपनको हेल्प ऑफ इंडियन यूट्यूब चैनल को स्वागत। उड़ाई नेब प्रलयकारी बात्या तितली सतर्क रुहतु। आमर यूट्यूब चैनल को सब्सक्राइब कर दियंतु आउ पाखे थिबा बेल आइकन को चिपि दियंतु तेबे जाय आपण मोर नुआ नुआ अपडेट वीडियो से देखि पारिबे। आसंतु वीडियोटी को आरंभ करिबा। ଏହା ଆଗାମୀ 6 ଘଣ୍ଟା ମଧ୍ୟରେ ଆହୁରି ମହାପ୍ରଳୟକାରୀ ଓ ମହାତାଣ୍ଡବର ରୂପ ଧରି ଓଡ଼ିଶାକୁ ଉଡ଼ାଇ ନେଇପାରେ। ଏହା 11 ତାରିଖ ସକାଳ 5ଟା ସୁଦ୍ଧା ସ୍ଥଳଭାଗ ଛୁଇଁ ଅପରାହ୍ନ 12ଟା ପର୍ଯ୍ୟନ୍ତ ଏହାର ବେଗ ସର୍ବାଧିକ 170-180 କିମି ହୋଇପାରେ ଓ ପରେ ଏହାର ପବନର ବେଗ କମିବାର ଆଶଙ୍କା ଅଛି। କିନ୍ତୁ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ବର୍ଷାର ପରିମାଣ ପ୍ରବଳରୁ ଅତି ପ୍ରବଳ ରହିବା ସହିତ ବନ୍ୟା ହେବାର ଆଶଙ୍କା ରହିଛି। ଏଣୁ ଆପଣ ସୁରକ୍ଷିତ ସ୍ଥାନରେ ଜରୁରୀକାଳୀନ ଖାଦ୍ୟ ସାମଗ୍ରୀ, ଔଷଧ, ଲାଇଟ୍ ଓ ଅନ୍ୟ ଜରୁରୀ ଜିନିଷ ଧରି ସାବଧାନ ହୋଇ ରୁହନ୍ତୁ ଓ ଦୃଢ଼ ମନୋବଳରେ ଏହି ବାତ୍ୟାକୁ ସାମ୍ନା କରନ୍ତୁ ଓ ସୁରକ୍ଷିତ ରୁହନ୍ତୁ। ଆପଣ ଯଦି ଏହି वीडियोटी को भल लगी थाए तबे वीडियोटी को लाइक एवं शेयर करंतु। जदि प्रथमे सब्सक्राइब करना तेबे এই चैनल को सब्सक्राइब करने को भूलंतु नहीं। बेल आइकन को चेपी दियंतु और कमेंट करने को भूलंतु नहीं।